आज चर्चिका पाखरे प्रेमाचार्य बाबा मधुसूदन जिते पहुंची बांकी चर्चिका पाखरे माँ कृपा करते जगत भितर जिते नारी सब कौन करू ना माँ सदृश दर्शन करू के मातृकृपा लाभ करूँ आठ आम समय किभली भाव आम दुर्गा पूजा करवा देखला बेलू आम दुर्गा पूजा करवा गोटे नारी आम पूजा करवापटे मेलोडी रेकर्ड डांस कर आउ गोटे नारी को अर्धनग्न कर स्टेज उपर नचेबा आम तर दर्शक साजिबा ये कि दुर्गा पूजा तेणुक जगत भितर जो नारी सम्मानित होती नारी को जो आम सम्मान करते देवी पूजार प्रत्यक्ष आम लाभ उठे पारे भक्तबंधु आवी प्रति केवल आम प्रतिमा प्रति सम्मान करवा प्रतिभा प्रति सम्मान करवा चलती दियो माँ बापा को अड़े दबा ये भाई भाव में जमा बिल्कुल नुहे भक्तबंधु आप कही रखापी चाहे आपण घर निजर माँ को पूजा करतु घर माँ खुशी हेले मंदिर माँ आपे आपे खुशी हो तेणु मुझको निवेदन करी समस्त के टी चेल मध्यम आज धारावीणी कार्यक्रम मध्यम केवेहले भी निज माँ को आपण हृदय मंदिर में स्थान नदे पारती किंतु कौन सी मंदिर में थाड़ी धरे आप स्थान दिंतु ना भिक्षावृत्ति करने माँ को बाध्य करूँ कि कलीजुगे मनीष एभली पलटिजी जी संसार भितर माँ को डाणी बोली कहवाकू पचेबन अच्युतानंद महापुरुष लिखिंट माँ को दूरे दब के आम देखु आहा शून्य पहंडी आरंभ हो गला माँ को कूल धरी आह कि भाव सृष्टि हो देखु हलई झुले से भाव जे दईतापति सेवक मान शून्य पहंडी में माँ सुभद्रिका को चारमाल दईतापति सेवक मैंने नहीं जाऊँगी हरिओल हूलहुली पड़ू आहा ये अपूर्व शोभा आपण मैंने से हाथ जोड़ी दिंतु माँ का पाखे कहीं ये आज दिन नीलाद्री विजय बाहर माँ को देखार ये चलित बर्षर शेष दर्शन कहीं पुनश्च बंची पुणी वर्षे रथ बाहर को आसबे माँ आउ बड़दाण्ड को आसबे आउ रथरे विराजमान करेंगे ये किए देखी आर वर्ष निश्वास नहीं विश्वास ये न्याय आपण मैने हाथ जोड़ी दिंतु माँ को कोटि प्रणाम करतु हे माँ कृपा करू माँ जगत जननी जा देवी सर्वभूतेषु क्षमारूपेण संस्थिता नमतस्यै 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 नमो नमो जा देवी सर्वभूतेषु क्षुधारूपेण संस्थिता नमतस्यै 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 नमो नमो जा देवी सर्वभूतेषु शक्तिरूपेण संस्थिता नमतस्यै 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 नमो नमो काशीर बड़दाण्डे पड़ी रही किए शंकराचार्य अर्थात शक्ति को स्वीकार करून से ही समय भितर कौन घटना घटी शक्ति को स्वीकार करून शंकराचार्य देह असुस्थ हो पड़ा वैद बतईले कहे आपण ये औषध को दही सहित खाइबे यही समय भितर हटात दही बालीटे कौन करना झरका बाटे जाऊँगी आदि शंकराचार्य देखुं डाक पकाउं आरे ये दही बाली आसी टे मत दही दे जा समय भितर दही बालीटे कहे आज्ञा आपण मो पाक आसतु मुखु जापरि ना यही समय भितर शंकराचार्य कहला अरे तो पाक जावाई मो देह असुस्थता भितर मोर शक्ति ना तो पाक जावाई तू आसे यही समय भितर दही बाली हाथ जोड़ी कहूँ आज्ञा आपण शक्तिर आवश्यकता कौटु रहा आपण तो शक्ति को स्वीकार करते ना ये शंकराचार्य आखिर लुह गड़ी पड़ा आर दही बालीटे कथा जान ला केमी तू किए माँ कह यही भुवनेश्वर रूप से जगदम्बा प्रकटित होती आप जानते आम सबू भाव माँ देवी सुभद्रिका को भुवनेश्वरी रूप में उग्रतार शुका सुभद्राक्ष भुवनेश्वरी आउ नीलाद्रुत जगन्नाथ साक्षात लक्ष्मण कालिका से ही सुभद्रा रूप से शक्ति रूप से प्रकटित होती तेणु काशीर बड़दाण्ड में माँ का चरण में पड़ जा शंकराचार्य शक्ति को सही को स्वीकार करते भक्तबंधु आज देखु से भाव सृष्टि होती बड़दाण्ड में कहीं ये माँ शब्द ये पत्थर को पाणी कर दिए आउ तेणुक आज से माँ को शून्य पहंडी में कूल में धारण कर दईतापति सेवक मैंने हे माँ जन्म दिए गोटे माँ कूल में धारण कर जो माँ आज देखु कि भाव में नृत्यांगना मैंने निजर नृत्य परेषण करदी पाद महाप्रभु उद्देश्य टी न नृत्य कला ये पादर मूल्य कौन जदि ये कंठ अच्छी जदि प्रभु गोटे भजन ये कंठर न बाहर प्रभु उद्देश्य स्तुति न बाहर ये कंठ दे सरस्वती पश्चाताप करती कहीं कहीं आपको कंठ दे प्रभुंर किसी भी भजन गाऊनि अर्थात ये देखु आपण मैंने किभली भाव में शून्य पहंडी रे दईतापति मैंने कि भाव समुद्र सृष्टि होठी कहुए कालिया बलिया बलद दुईरे सरधा बाली रे चाष भावभक्तिर फसल फुलुची अमार भरवास एटी केवल फसल भाव भक्तिर आहा कि अपूर्व भाव सृष्टि माँ को कूल में धारण करें सीए जी जीवन को जंत्रणामय कर पिला को बड़ करे आ माँ हूँ सीए
ଯିଏ ମୃତ୍ୟୁକୋଳରେ ଶୋଇ ଜୀବନକୁ ଜନ୍ମ ଦିଏ ତାକୁ ଜଗତ ମା ବୋଲି କହେ। ଆଉ ଜୀବନ ଭିତରେ ମା ପୁତ୍ରର କାନ୍ଦିବା ଦେଖି ଥରେ ହସିଥାଏ, ଆଉ ଜୀବନରେ କେବେ ହସେ ନା ପୁତ୍ରର ଲୁହ ଦେଖି। ସେ ସମୟ କେତେବେଳେ ଆସେ ଭକ୍ତବନ୍ଧୁ, ଯେତେବେଳେ ପୁଅଟିଏ ଜନ୍ମ ହୁଏ, ଝିଅଟିଏ ଜନ୍ମ ହୁଏ, ସେତେବେଳେ ତାର ଲୁହକୁ ଦେଖି ସେତେବେଳେ ମା ହସିଥାଏ, ତାର କାନ୍ଦିବାକୁ ଦେଖି, କୁଆଁ କୁଆଁ ଶବ୍ଦକୁ ଦେଖି ସେତିକିବେଳେ କେବଳ ମା ହସିଥାଏ। ଆଉ ଜୀବନ ଭିତରେ କେବେ ମା ପୁଅର ଆଖିର ଲୁହକୁ ଦେଖି କେବେ ହସିପାରେ ନା। ପୁତ୍ରର ଆଖିର ଲୁହ ଗଢ଼ିବା ଦୂରର କଥା, ମୁହଁ ଶୁଖେଇ ଦେଲେ ମଧ୍ୟ ମା ମନକୁ କଷ୍ଟ ହୁଏ। ମା ଗୋଟିଏ ଏଭଳି ଶବ୍ଦ ଭକ୍ତବନ୍ଧୁ, ଜୀବନ ଭିତରେ ଆମେ ଯେତେବେଳେ ସଂସାର ଭିତରକୁ ଆସିଲେ ଜଗତ ହସିଲା ନା, କିନ୍ତୁ ଆମେ କାନ୍ଦୁଥିଲେ କୁଆଁ କୁଆଁ ହୋଇ। ଗୋପବନ୍ଧୁଙ୍କ ଭାଷା ସୁନ୍ଦର, ପଦଟିଏ ମନେ ପଡ଼ିଯାଏ, ଜନ୍ମ ହୋଇଲୁ ଯେବେ ହସିଲେ ସକଳେ, ଆଉ କହିଥିଲୁ ଏକା ତୁହି, ତୁଇ କାନ୍ଦିଥିଲୁ ଏକା ତୁହି ମାତାର କୋଳେ, ଆଉ ମରିବା ବେଳେ ଯଦି ପାରିବୁ କନ୍ଦାଇ ସାର୍ଥକ ହୋଇବ ଜନ୍ମ ମନୁଷ୍ୟ ଜନ୍ମ ବହି। ଯଦି ତୁ ହସୁଥିବା ବେଳେ ଆନନ୍ଦରେ ମୃତ୍ୟୁର କୋଳରେ ଶୋଇଲା ବେଳେ ହସି ହସି ମଲାବେଳେ ଜଗତକୁ ଯଦି କନ୍ଦେଇ ପାରିଲୁ, ଏଭଳି କର୍ମ କରି ଚାଲିଲୁ, ତୋର ଜନ୍ମ ସାର୍ଥକ ହୋଇଗଲା। ଅର୍ଥାତ୍ ଏମିତି ଜାଗାରେ ବସ, କେହି କହିବେନି ଉଠ ବୋଲି, ଏମିତି କଥା କହ କେହି କହିବେନି ଝୁଠ ବୋଲି, ନିଜ କର୍ମକୁ ସଜାଡ଼ିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଶୁଦ୍ଧ କରାଗ ନିଜ ଆଚରଣ, ତାପରେ ବାଢ଼ିବୁ କଦା ପ୍ରବଚନ। ଆଚରଣ ଯେବେ ଫୁଟି ନ ଦିଶଇ ଯେତେ କହୁଥିଲେ କର୍ମହୀନ ହୋଇ, ଯଦି ଜୀବନ ଭିତରେ ଆମର ଆଚରଣ ଶୁଦ୍ଧ ନହେଲା ଆମ ଉଚ୍ଚାରଣରେ କେହି ବି ପରିବର୍ତ୍ତନ ହେବେନି। ଆମେ ନିଜ ମାଆକୁ ସମ୍ମାନ ଦେଉନଥିବା, ଏବେ ମାଆଙ୍କୁ ସ୍ତୁତି କରିବା, ନାନା ଆଦି ପ୍ରକାର ବଖାଣିବା, ତା'ର ଲାଭ ଗୋଟିଏ ଅଂଶରେ ବି ଭକ୍ତ ସମାଜ ଉପରେ ପଡ଼ିବନି। କିନ୍ତୁ ଯଦି ଆମେ ମାଆଙ୍କୁ ଭଲ ପାଇବା, ମାଆ ପାଖରେ ସକାଳୁ ପ୍ରଣାମ କରୁଥିବା, ବାପାଙ୍କ ପାଖରେ ପ୍ରଣାମ କରୁଥିବା, ମୁଣ୍ଡ ନୁଆଉଥିବା, ଇଏ କଥା ନିଶ୍ଚିନ୍ତ ଆଚରଣ ଉଚ୍ଚାରଣ ପ୍ରଭାବ ପଡ଼ିବ। ରଘୁନାଥ ପ୍ରଭୁ ସକାଳୁ ଉଠି କ'ଣ କରୁଥିଲେ ଆପଣ ରାମଚରିତ ମାନସ ଦେଖିବେ। ପ୍ରାତଃ କାଲ କେ ଉଠି ରଘୁନାଥା, ମାତା ପିତା ଗୁରୁ ନାଉ ଏଇ ମାତା, ଯିଏ ପିଲାବେଳୁ ବାପା ମାଆଙ୍କୁ ପ୍ରଣାମ କରିବା ଶିଖିଛି, ଗୁରୁଙ୍କୁ ପ୍ରଣାମ କରିବା ଶିଖିଛି, ସିଏ କେବେ ହେଲେ ବାପା ମାଆଙ୍କୁ ଭିନ୍ନେ କରିଦେଇପାରିବ ନାହିଁ। ଆମେ ପ୍ରଣାମ ଶିଖେଇଲେନି, ଆଉ ପ୍ରଣାମ ତ ଉଠିଗଲା ଏ କଳିଯୁଗରୁ, ଆଗେ ଥିଲା ଶୋଇ ଶୋଇ, ତାପରେ ପ୍ରଣାମ ଆସିଲା ନଇ ନଇ, ତାପରେ ଏବେ ଚାଲିଛି ଠିଆ ଠିଆ, ତାପରେ ଆସିବ ନାହିଁ ନାହିଁ। ଏଭଳି ପ୍ରଣାମରେ ଆମେ ପହଞ୍ଚିଗଲୁ, ଆମ ସଂସ୍କୃତି କୁଆଡ଼େ ପଳେଇଗଲା। ଆଗେ ପାଦରେ କେବେ ଗୋଡ଼ ବାଜିଗଲେ କାହା ଦେହରେ ବିଷ୍ଣୁ କହୁଥିଲେ, ଏବେ ଶରୀରରେ ଆସି ପହଞ୍ଚିଲେଣି। ଆମେ ଏଭଳି ସଂସ୍କୃତିକୁ ଆପଣେଇଲେଣି, ଯେଉଁ ସଂସ୍କୃତି ପବିତ୍ର ନିର୍ବନ୍ଧରେ ମୋ ଜଗତର ନାଥ ଜଗନ୍ନାଥଙ୍କର ମହାପ୍ରସାଦକୁ ସମର୍ପିତ କରି ମହାପ୍ରସାଦ ଟେକା ରୂପରେ କହେ। ଆଉ କିନ୍ତୁ ଏବେ ସେ ନିର୍ବନ୍ଧ ଶବ୍ଦ କୁଆଡ଼େ ପଳେଇଗଲା, ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ଏବେ ରିଙ୍ଗ ସେରିମନିରେ ପହଞ୍ଚିଛୁ। ଦିନେ ସମୟ କୁଆଡ଼େ ଗଲା, ଆମେ ବାହାର ସଭ୍ୟତାକୁ ଆପଣେଇ ଏବେ ମେହେନ୍ଦି ରସମରେ ପହଞ୍ଚିଛୁ। ଆମର ସେ ଭଲ ପାଇବା ଆମ ସଂସ୍କୃତିକୁ କୁଆଡ଼େ ଗଲା, ଏବେ କାଟି ଖାଇବାର ସଂସ୍କୃତି, ଆମେ ବାଣ୍ଟି ଖାଇବାକୁ ଭୁଲିଗଲେ। ତେଣୁକରି ନିଜେ ଖାଇବାକୁ ଶିଖିଲେ ପରକୁ ଖୁଆଇବାକୁ ଭୁଲିଗଲେ, ଆମ ସଂସ୍କୃତି ଏବେ ବିକୃତିରେ ପରିଣତ ହୋଇଛି। ତେଣୁ ସାବଧାନ ରୁହନ୍ତୁ, କାହିଁକି ନା ଏ ସଂସ୍କୃତି ନଷ୍ଟ ହେବା ପୂର୍ବରୁ ଆପଣମାନେ ହିଁ ତାଙ୍କୁ ବଞ୍ଚାଇବାର ଦାୟିତ୍ୱ ନିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ଆହା ମହାପ୍ରଭୁ ଏ ଜଗତରେ କି ଲୀଳା ଆପଣ କରିଛନ୍ତି, ହେ ମା ଜଗଜ୍ଜନନୀ ହେ କୃପାମୟୀ କି ଲୀଳା ଆପଣ କରୁଛନ୍ତି। ଦେଖନ୍ତୁ ସେ ଟାହିଆ ଖୋଲି ଦିଆଗଲା, ଏଥରକ ମାଆଙ୍କୁ ଧରି ନିଆଯିବ କିଭଳି ଭାବରେ କୋଳରେ, ହେ ସୁଧୀ ସଜ୍ଜନ ସେଇ ଭାବ ଆହା ଅପୂର୍ବ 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 ଶୋଭା ଜଗଜ୍ଜନନୀ ପଡ଼ୁଛି, ଆଲଟ ପଡ଼ୁଛି, ଚାମର ବ୍ୟଜନ ଚାଲୁଛି ମାଆଙ୍କ ଦେହରୁ, କୌଣସି ଶ୍ରମ ଜାଳ ବି ନ ବାହାରୁ। ଏହି ସମୟ ଭିତରେ ସେ ଯେଉଁ ଆନନ୍ଦର ଆନନ୍ଦରେ ସବୁ କର୍ମ ହୋଇଯାଉ ନୀଳାଦ୍ରି ବିଜୟ, ଯେଉଁଭଳି ଭାବରେ ସମସ୍ତ ଆମେ ଦେଖିପାରୁଛେ ଲକ୍ଷ୍ୟ କରିପାରୁଛେ ଭକ୍ତବନ୍ଧୁ, ଯେଉଁଭଳି ଭାବରେ ସେବକମାନଙ୍କ ଭିତରେ ଯେଉଁଭଳି ଉଦ୍ଦୀପନା, ଯେଉଁ ଭକ୍ତି ଭରି ରହିଛି, ଯେଉଁ ପ୍ରେମ ଆଜି ଭରି ରହିଛି, ସହଳ ସହଳ ସେମାନେ ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ଯେଉଁଭଳି ଭାବରେ ନୀଳାଦ୍ରି ବିଜୟରେ କାର୍ଯ୍ୟକ୍ରମ ଆହା ଅପୂର୍ବ ଭାବ ସୃଷ୍ଟି ହେଉଛି ବଡ଼ଦାଣ୍ଡରେ। ତେଣୁ ସେହିଭଳି ଭାବ ଦେଖନ୍ତୁ ଆପଣମାନେ ସେଇ ଜଗଜ୍ଜନନୀ ମା ଜଗଦମ୍ବା କୃପାମୟୀ ସୁଭଦ୍ରିକାଙ୍କର ଆପଣ ଦେଖୁଛନ୍ତି ଶୂନ୍ୟ ପହଣ୍ଡିକୁ ଆହା, ଲକ୍ଷ ଲକ୍ଷ ଭକ୍ତ ଆଜି ବଡ଼ଦାଣ୍ଡରେ ଭିଡ଼, ଅପୂର୍ବ ଅପୂର୍ବ ଶୋଭା, ସିଂହ ଦ୍ୱାରର ଗୁମଟ ଭିତରକୁ ପ୍ରବେଶ କରିଗଲେଣି ଆହା ଦର୍ଶନ। ଏଇଠି ଲୁଚିଯିବେ ମା, ସେଇଠି ହାତ ଯୋଡ଼ି ଦିଅନ୍ତୁ, କୃପାମୟୀଙ୍କ ଚରଣାରବିନ୍ଦ ତଳେ ଲୁଟି ପଡ଼ନ୍ତୁ। ଏ ବର୍ଷର ଶେଷ ଦର୍ଶନ ବଡ଼ଦାଣ୍ଡରେ ଆପଣମାନେ ଦେଖିଲେ ଭକ୍ତବନ୍ଧୁ, ଲୁଚିଗଲେ ଲୁଚିଗଲେ ଏଇଠି ମା ଲୁଚିଗଲେ ଆହା, ଆଖିର ଲୁହକୁ ସମର୍ପଣ କରିଦିଅନ୍ତୁ ମାଆଙ୍କ ଚରଣାରବିନ୍ଦ ତଳେ, ଭାବରେ ଗଦବଦ ହୋଇ କୁହନ୍ତୁ ମା ମୋର ଜନନୀ ମୋର ବୋଲି କୁହନ୍ତୁ। ହେ ମା କୃପା ଟିକେ କରୁଥିବୁ, ଆଉ ସେହି ଶକ୍ତି ପ୍ରଦାନ କରୁଥିବୁ, କାହିଁକି ନା ଆପଣଙ୍କୁ ଚଣ୍ଡୀରେ କୁହାଯାଇଛି ଐଶ୍ୱର୍ଯ୍ୟ ବଚନ ଶକ୍ତି ପରାକ୍ରମ ଏ ବଚ ତତ୍ସ୍ୱରୂପାତ୍ରୟ ଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା।
ହେ ଶକ୍ତି ଆପଣଙ୍କୁ ସାଧନା କଲାପରେ ଆପଣଙ୍କୁ ଦର୍ଶନ କଲାପରେ ହେ ମା ଜୀବନରେ କେବେ ଶକ୍ତି କ୍ଷୟ ହୁଏ ନା ସେହି ଶକ୍ତି ସ୍ୱରୂପା ସୁଭଦ୍ରିକାଙ୍କୁ ଆପଣ ସେଇଠି ହାତ ଦେଖି ଦିଅନ୍ତୁ ଆଉ ଡାକନ୍ତୁ ହେ ମା ଏ କୃପା ଟିକେ କରିବୁ ହାତ ଗୋଡ଼ ଚଳୁ ଥାଉ ଥାଉ ଟିକେ ନେଇଯିବୁ ମା ଶକ୍ତି କ୍ଷୟ ହେବା ପୂର୍ବରୁ ତୋ ଚରଣାରବିନ୍ଦ ତଳେ ସ୍ଥାନ ଦେବୁ କୃପା କରିବୁ ମା ଏତିକି କେବଳ ଆପଣ ହାତ ଯୋଡ଼ି ଦିଅନ୍ତୁ କାହିଁକି ନା ଜୀବନ ଭିତରେ ସେଇ ମାଙ୍କର କୃପା ହେଇଗଲେ ଜଗତରେ କ'ଣ ନ ହୁଏ ମାଆର ଆଶୀର୍ବାଦ ମିଳିଗଲେ ଜଗତରେ କ'ଣ ଅସମ୍ଭବ ଅସମ୍ଭବ ବି ସମ୍ଭବ ହୋଇଯାଏ।